ଜୟ ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଅଗଷ୍ଟ ମାସଟି ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଅଗଷ୍ଟ ମାସରେ ତୁଳାରାଶିର ଗ୍ରହର ସ୍ଥିତି, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର କ୍ଷେତ୍ର, ଆର୍ଥିକ ଏବଂ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ ମାସ। ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କ ସ୍ଥିତି କେମିତି ରହିବ। ଏହି ମାସରେ ସୂର୍ଯ୍ୟ ଆପଣଙ୍କ ଦଶମ ଏବଂ ଏକାଦଶ ଭାବରେ ବିରାଜମାନ ରହିବେ, ଯାହାକି ଆପଣଙ୍କ କ୍ୟାରିୟର କ୍ଷେତ୍ର ଓ ଆମଦାନୀରେ ଲାଭ ପହଞ୍ଚାଇବେ। ଏହି ମାସରେ ମଙ୍ଗଳ ଆପଣଙ୍କ ନବମ ଭାବରେ ବିରାଜମାନ ହୋଇ ଭାଗ୍ୟରେ ସହଯୋଗ କରାଇବେ। ସେହିପରି ବୁଧ ଆପଣଙ୍କ ଦଶମ ଏବଂ ଏକାଦଶ ଭାବରେ ବିରାଜମାନ ହୋଇ ଆପଣଙ୍କ ପ୍ରଫେସନାଲ ଲାଇଫ୍ ଏବଂ ନେଟୱାର୍କିଂରେ ସୁଦୃଢ଼ କରାଇବେ। ସେହିପରି ବୃହସ୍ପତି ଆପଣଙ୍କ ଅଷ୍ଟମ ଭାବରେ ବିରାଜମାନ ହୋଇ ଆପଣଙ୍କ ଭିତରେ କୌଣସି ରିସର୍ଚ୍ଚ କ୍ଷେତ୍ରରେ ରୁଚି କରାଇବେ। ସେହିପରି ଶୁକ୍ର ଆପଣଙ୍କ ଏକାଦଶ ଭାବରେ ବିରାଜମାନ ହୋଇ ପରିବାରରେ ପ୍ରେମ ଏବଂ ଆକର୍ଷଣରେ ବୃଦ୍ଧି କରାଇବେ, ଆପଣଙ୍କ ଅଧିକ ଲାଭ ପହଞ୍ଚାଇବେ। ଯଦି ଶନିଦେବଙ୍କ ଉପରେ ଦେଖିବା, ଏହା ଆପଣଙ୍କ ପଞ୍ଚମ ଭାବରେ ବିରାଜମାନ ହୋଇ ସନ୍ତାନ କିମ୍ବା ଶିକ୍ଷାରେ ବିଳମ୍ବ ବା ଦାୟିତ୍ୱକୁ ବଢ଼ାଇବେ। ସେହିପରି ରାହୁ ଆପଣଙ୍କ ଷଷ୍ଠ ଭାବରେ ବିରାଜମାନ ହୋଇ ପ୍ରତିଯୋଗିତାରେ ଆପଣଙ୍କୁ ସଫଳତା କରାଇବେ। ସେହିପରି କେତୁ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜମାନ ହୋଇ ବିଦେଶ ପାଇଁ ଭଲ ଯୋଗ କରାଇବେ। ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ଜୀବନ କେମିତି ରହିବ। ତେବେ ମାସିକ ରାଶିଫଳ ଅନୁସାରେ ଅଗଷ୍ଟ ମାସରେ ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ଜୀବନ ସନ୍ତୁଳିତ ବନି ରହିବ। ଆପଣ ନିଜର ପରିବାର ବ୍ୟକ୍ତି ସହିତ ଘରୋଇ ଦାୟିତ୍ୱ କିଛି ବଢ଼ିପାରେ, କିନ୍ତୁ ପରିବାର ମଧ୍ୟରେ ପ୍ରେମ ଏହି ମାସରେ ବନି ରହିବ। ଏହା ସହିତ ଆପଣଙ୍କ ପରିବାରରେ ବହୁତ ହସଖୁସି ଦେଖିବାକୁ ମିଳିବ, କାରଣ ଏହି ମାସରେ ପରିବାରର ସମସ୍ତେ ଏକା ସହିତ ମିଳିମିଶି ରହିବେ। କିନ୍ତୁ ଆପଣଙ୍କ ସନ୍ତାନକୁ ନେଇ କିଛିଟା ଚିନ୍ତାରେ ଆପଣ ରହିପାରନ୍ତି, କାରଣ ଶନି ଆପଣଙ୍କ ପଞ୍ଚମ ଭାବରେ ବକ୍ରିୟ ଅବସ୍ଥାରେ ଅଛନ୍ତି। କିନ୍ତୁ ପରେ ଏହାର ସମାଧାନ ମଧ୍ୟ ନିଶ୍ଚିତ ହୋଇଯିବ। ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେତୁ ଏକାଦଶ ଭାବରେ ବିରାଜମାନ ହୋଇକରି ଏବଂ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାବରେ ବିରାଜମାନ ହୋଇ ଆପଣଙ୍କୁ ଛୋଟମୋଟ ବେମାରୀ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ତେବେ ଏହିସବୁ ସମସ୍ୟାକୁ ଇଗ୍ନୋର ନ କରି ଆପଣ ଏହାର ଉପଚାର କରାଇଲେ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଭଲରେ ଯିବ। ଏହି ମାସରେ ଆପଣଙ୍କୁ ନିଦ୍ରା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆଖି କିମ୍ବା ବ୍ଲଡ଼ ପ୍ରେସର ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଏହି ମାସରେ ନିୟମିତ ଯୋଗ ଏବଂ ଧ୍ୟାନ କରିବା ସହିତ ସନ୍ତୁଳିତ ଆହାର ରଖିଲେ ଆପଣଙ୍କ ପାଇଁ ଏହି ମାସଟି ସ୍ୱାସ୍ଥ୍ୟ ଭଲ ରହିବ। ଅଧିକ ସମସ୍ୟା ଦେଖାଗଲେ ଆପଣ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହି ମାସରେ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଆମଦାନୀର କିଛି ନୂଆ ସ୍ରୋତ ବନିପାରେ। ବିଶେଷ କରି 16 ଅଗଷ୍ଟ ପରେ ବକ୍ରିୟ ଗୁରୁ ବୃହସ୍ପତିର କାରଣରୁ ନ ଚାହିଁଲେ ମଧ୍ୟ ଖର୍ଚ୍ଚ ହୋଇପାରେ, ଯେମିତି ଟ୍ୟାକ୍ସ, ବୀମା କିମ୍ବା ମେଡ଼ିକାଲ ସମ୍ବନ୍ଧୀୟ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ନିବେଶ କରିବା ପୂର୍ବରୁ ବୁଝିସୁଝି ପଇସା ଲଗାନ୍ତୁ। ଚାଲନ୍ତୁ ଜାଣିବା ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଅଗଷ୍ଟ ମାସଟି ଆପଣଙ୍କ ପାଇଁ କେମିତି ରହିବ। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ଦଶମ ଏବଂ ଏକାଦଶ ଭାବରେ ବିରାଜମାନ ହୋଇ ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ କିମ୍ବା ପଦୋନ୍ନତି କରାଇପାରନ୍ତି। କିନ୍ତୁ ଆପଣଙ୍କ ଅଧିକାରୀମାନଙ୍କ ସହିତ ଏକାପରି ମେହନତ କଲେ ଆପଣଙ୍କ ଆହୁରି ମଧ୍ୟ ଉନ୍ନତି ହେବ। ସେହିପରି ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନେ ଏହି ମାସରେ ପୁରୁଣା ସମ୍ପର୍କଙ୍କଠୁ ବ୍ୟବସାୟ କଲେ ଅଧିକ ଲାଭବାନ ହୋଇପାରିବେ। କିନ୍ତୁ ନୂଆ ପ୍ରୋଜେକ୍ଟରେ ପଇସା ଲଗାଇବା ପୂର୍ବରୁ ସମ୍ପୂର୍ଣ୍ଣ ପ୍ଲାନିଂ କରି ଅର୍ଥ ଲଗାନ୍ତୁ। ମଙ୍ଗଳ ଆପଣଙ୍କ ନବମ ଭାବରେ ବିରାଜମାନ ହେବାରୁ ଭାଗ୍ୟ ଆପଣଙ୍କ ସହିତ ବନି ରହିବ। ବିଦେଶୀ ବ୍ୟବସାୟ କରିବାର ଭଲ ଯୋଗ ବନିପାରେ। ବ୍ୟବସାୟ କ୍ଷେତ୍ରରେ ଏହି ମାସରେ କୌଣସି ବଡ଼ ସମସ୍ୟା ଆସିବ ନାହିଁ। ଚାଲନ୍ତୁ ଜାଣିବା ଶିକ୍ଷା ଏବଂ କ୍ୟାରିୟର କ୍ଷେତ୍ରରେ ଅଗଷ୍ଟ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ମାସିକ ରାଶିଫଳ ଅନୁସାରେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କ ବକ୍ରିୟ ଦୃଷ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଧୈର୍ଯ୍ୟର ପରୀକ୍ଷା ନେଇପାରେ। କିନ୍ତୁ ଯେଉଁମାନେ ପରିଶ୍ରମ କରିବେ, ତାଙ୍କୁ ଭଲ ପରିଣାମ ନିଶ୍ଚୟ ମିଳିବ। କାରଣ ଶନି ଆପଣଙ୍କ ଅଧିକ ପରିଶ୍ରମ କରାଇବେ ସତ, କିନ୍ତୁ ତାର ଫଳ ମଧ୍ୟ ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବେ। ପ୍ରତିଯୋଗୀ ପରୀକ୍ଷା ପାଇଁ ରାହୁଙ୍କ ସ୍ଥିତି ଏହି ମାସରେ ଅନୁକୂଳ ରହିବ। ନୂଆ କିଛି ବିଷୟ ଶିଖିବା ପାଇଁ ଅଗଷ୍ଟ ମାସ ଆପଣଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଜାଣିବା ଏହି ମାସରେ ପ୍ରତିକାର ଏବଂ ଉପାୟ ବିଷୟରେ। ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ କୌଣସି ମଧ୍ୟ ସମସ୍ୟା ସମାଧାନ ପାଇଁ ଆପଣ ବଜାରରୁ ମା ଲକ୍ଷ୍ମୀଙ୍କ ଏବଂ ମା ଦୁର୍ଗାଙ୍କ ଯନ୍ତ୍ର ଆଣିକରି କିମ୍ବା ଅନଲାଇନ୍ ମାଧ୍ୟମରେ ତାହା କିଣି ବିଧିବିଧାନ ସହିତ ସ୍ଥାପନ କରନ୍ତୁ। ଏହା ସହିତ ହନୁମାନ ଭଗବାନଙ୍କୁ ମଧ୍ୟ ସ୍ମରଣ କରନ୍ତୁ। "ଓମ୍ ହମ୍ ହନୁମନ୍ତେ ନମଃ" ଏହି ମନ୍ତ୍ରକୁ ଜପ ବ୍ରହ୍ମ ମୁହୂର୍ତ୍ତରେ ଉଠିକରି ପ୍ରତ୍ୟେକ ମଙ୍ଗଳବାର ଦିନ ଅବଶ୍ୟ କରନ୍ତୁ ଏବଂ ଗୁରୁବାର ଦିନ ହଳଦିଆ ବସ୍ତ୍ର ନିଶ୍ଚୟ ପିନ୍ଧନ୍ତୁ। ତେବେ ଏହି ଉପାୟ ସପ୍ତାହକୁ ଥରେ ମଧ୍ୟ କଲେ ଆପଣଙ୍କୁ ସମସ୍ତ ସମସ୍ୟାର ସମାଧାନ ମିଳିବ। ତେବେ ଏହା ଥିଲା ଅଗଷ୍ଟ ମାସର ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସିକ ରାଶିଫଳ। ଏହିପରି ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।